ଦୁଇ ଭଉଣୀର ମନର କାହାଣୀ। ମୁଁ ଆଜି ଆପଣମାନଙ୍କୁ ଦୁଇ ଭଉଣୀଙ୍କ ମଧ୍ୟରେ ଏକ ସୁନ୍ଦର କାହାଣୀଟିଏ କହିବି। ମନା ଆଉ ରୋଜା। ଆପଣମାନେ ତ ଜାଣିଥିବେ, ଗୋଟିଏ ଘରେ ଦୁଇ ଭଉଣୀ ରହିଲେ ନିଶ୍ଚୟ ଦୁଇ ଭଉଣୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ହେଲେ ବି ରୋଜା ଓ ମନା କେବେ ଦୁହିଁଙ୍କୁ ଛାଡ଼ି ରହିପାରନ୍ତି ନାହିଁ। ରୋଜା ମନାର ସ୍କୁଲ ପାଠପଢ଼ା ସରିଯାଇଥାଏ। ସେମାନଙ୍କର ବାପା ଦୁହିଁଙ୍କୁ ନେଇ ଗୋଟିଏ କଲେଜରେ ମଧ୍ୟ ଆଡ଼ମିସନ୍ କରାଇ ଦେଇଥିଲେ। ଆଉ ଦୁଇ ଭଉଣୀ ଭଲସେ ପାଠ ମଧ୍ୟ ପଢ଼ିଲେ। କିଛି ଦିନ ଏମିତି ଭଲରେ ଚାଲିଥାଏ। ରୋଜା ଆଉ ମନା ବି ବହୁତ ଭଲସେ ପାଠ ପଢ଼ୁଥାନ୍ତି। ଏମିତି ଗୋଟେ କିଛି ଦିନ ଆସିଲା, ରୋଜାକୁ ଗୋଟେ ପୁଅ ମନେ ମନେ ପସନ୍ଦ କରିଛି। ହେଲେ ସେଇ ପୁଅକୁ ମନା ମଧ୍ୟ ମନେ ମନେ ପସନ୍ଦ କରିଦେଇଛି। ଏମିତି କିଛି ଦିନ ଗଲା ପରେ ସେ ପୁଅଟି ରୋଜାକୁ ତା ମନର କଥାକୁ କହିଲା। ରୋଜା ମଧ୍ୟ ରାଜି ହେଇଲା। ମନା କିଛି ବି ଜାଣିନଥିଲା ଏ ବିଷୟରେ। ହେଲେ ମନା ମନେ ମନେ ରହିଥିଲା। ରୋଜା ମନାକୁ ସବୁ କଥା ଏମିତି ଗୋଟେ କିଛି ଦିନେ କହିଲା। ମନା କହିଲା, ସେ ପୁଅଟି କିଏ? ରୋଜା ତାର ନାମ କହିଦେଲା। ସେ ନାମ କହିଦେଲା ବେଳକୁ ମନାର ଆଖିରେ ଲୁହ ଭରିଆ ହେଇ ଆସିଥିଲା। ତାକୁ ରୋଜା ବହୁତ ପଚାରିଲା। ମନା କିଛି ବି କହିଲାନି। ତା ପରଦିନ ସେ ପୁଅକୁ ନେଇ ଆସିଲା। ରୋଜା ଆଉ ମନା, ସେ ପୁଅ ହାତରେ ମନା ହାତକୁ ଦେଇ କହିଲା, ଆରେ ମୁଁ ସବୁ ଜାଣିଥିଲି। ତମେ